ଆସାମରେ ଥାନା ଜଳାଇଥିବା ମାମଲାରେ ମୁଖ୍ୟ ଅଭିଯୁକ୍ତ ଅସିକୁଲ ଅସଲାମର ମୃତ୍ୟୁ। ପୋଲିସ ହେପାଜତରୁ ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ହେଲା ମୃତ୍ୟୁ। 200ରୁ ଅଧିକ ଲୋକ ପଶି ଥାନାକୁ ଜଳାଇ ଦେଇଥିଲେ। ପୂର୍ବରୁ ଅନ୍ୟ କିଛି ଅଭିଯୁକ୍ତମାନଙ୍କର ଘର ଉପରେ ପୋଲିସ ଚଳାଇସାରିଛି ବୁଲ୍ଡୋଜର। ଆସାମର ନୌଗାଓଁ ଜିଲ୍ଲାର ବହୁ ଚର୍ଚ୍ଚିତ ବଟାଦ୍ରବା ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରି ଥାନାକୁ ଜଳାଇଦେବାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଅସିକୁଲ ଇସଲାମର ମୃତ୍ୟୁ ଘଟିଛି। ପୋଲିସ ହେପାଜତରୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ତାର ମୃତ୍ୟୁ ଘଟିଥିବା ପୋଲିସ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ପୋଲିସ ଏସ୍ପି ଲିନା ଡୋଲେ କହିଛନ୍ତି ଯେ ଥାନାପୋଡ଼ି ମାମଲାରେ ଆସିକୁଲକୁ ଇସଲାମ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତାକୁ ଗିରଫ କରିଥିଲା। ପୋଲିସ ତାକୁ ପଚରାଉଚରା କରିବାକୁ ଆଣିଥିଲା। ଇସଲାମ ତାର ଦୋଷ ସ୍ୱୀକାର କରିଥିଲା। ଏହା ସହିତ ସେ ତା ଘରେ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ମଧ୍ୟ ପୋଲିସ ସାମ୍ନାରେ ସ୍ୱୀକାର କରିଥିଲା। ଏହାପରେ ପୋଲିସ ତା ଘରକୁ ଅସ୍ତ୍ରଶସ୍ତ୍ର ଜବତ କରିବାକୁ ଯାଇଥିଲା। ଇସଲାମକୁ ଅଣାଯିବା ବେଳେ ସେ ପୋଲିସ ଗାଡ଼ିରୁ ଖସିଯିବାକୁ ଚେଷ୍ଟା କରିଥିଲା। ସେତେବେଳେ ପଛରୁ ଆସୁଥିବା ଏକ ଗାଡ଼ି ତା ଉପରେ ଚଢ଼ିଯାଇଥିଲା। ତାକୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଏହି ମାମଲାରେ 3 ଜଣ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। କିଛିଦିନ ତଳେ ସାଫିକୁଲ ଇସଲାମ ନାମକ ଜଣେ ବ୍ୟକ୍ତିର ପୋଲିସ ହେପାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କ ସମ୍ପ୍ରଦାୟର ଲୋକମାନେ ପହଞ୍ଚି ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଥିଲେ। ସେମାନେ ଅସ୍ତ୍ରଶସ୍ତ୍ର ଲୁଟ୍ କରିବାର ଉଦ୍ୟମ କରିବା ସହ ଥାନାକୁ ଜାଳି ଦେଇଥିଲେ। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହୋଇଥିଲା। ଭଏସ୍ ଅଫ୍ ଆସାମ ନାମକ ଏକ ଟ୍ୱିଟର ହ୍ୟାଣ୍ଡେଲରେ ପୋଲିସ କର୍ମୀମାନଙ୍କ ଉପରେ ଆକ୍ରମଣର ଭିଡିଓ ସେୟାର କରାଯାଇଥିଲା। ଏବେ ମିଆଁ ବହୁଳ ଅଞ୍ଚଳମାନଙ୍କରେ ପୋଲିସ କର୍ମୀ ଓ ଥାନାଗୁଡ଼ିକ ମଧ୍ୟ ସୁରକ୍ଷିତ ନାହିଁ। ଆଗାମୀ ଭବିଷ୍ୟତ କିପରି ସୁରକ୍ଷିତ ରହିବ ତାହାର କଳ୍ପନା କରାଯାଇପାରେ। ଯେଉଁ ବଙ୍ଗଳାଦେଶୀ ଅନୁପ୍ରବେଶକାରୀମାନେ ବଟଦୁଆ ପୋଲିସ ଷ୍ଟେସନ ଅଞ୍ଚଳରେ ବେଆଇନ ଭାବେ ରହୁଛନ୍ତି, ସେମାନେ ଆକ୍ରମଣ କରି ଥାନାକୁ ଜାଳି ଦେଇଛନ୍ତି। ସେମାନେ ଅନେକ ପୋଲିସ କର୍ମୀଙ୍କୁ ପ୍ରବଳ ମାଡ଼ ମାରିଛନ୍ତି ବୋଲି ସୋସିଆଲ ମିଡିଆରେ ଲେଖାଯାଇ ସେୟାର କରାଯାଇଥିଲା। ଏହାପରେ ହେମନ୍ତ ବିଶ୍ୱଶର୍ମା ସରକାର ବୁଲ୍ଡୋଜର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ପୋଲିସ ଥାନାକୁ ଜାଳି ଦେଇଥିବା ଡଙ୍କାକାରୀମାନଙ୍କ ଘର ଉପରେ ଆସାମ ସରକାର ବୁଲ୍ଡୋଜର ଚଳାଇ ଦେଇଥିଲେ। ଆସାମର ନଗାଓଁ ଜିଲ୍ଲାର ସଲୁନବାଡ଼ି ଗାଁରେ 5ଟି ଘରକୁ ବୁଲ୍ଡୋଜର ମାଟିରେ ମିଶାଇ ଦିଆଯାଇଥିଲା। ଦଙ୍ଗାକାରୀମାନେ ବେଆଇନ ଭାବେ ଜମି ଜବରଦଖଲ କରି ଘର ନିର୍ମାଣ କରିଥିଲେ। ବନ୍ଦନା ରାୟଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।